କେନ୍ଦୁଝର ଜିଲ୍ଲାରେ ଥିବା ଏକମାତ୍ର ବିଶ୍ୱବିଦ୍ୟାଳୟ ଧରଣୀଧର ବିଶ୍ୱବିଦ୍ୟାଳୟ। ଏହା ବିଶ୍ୱବିଦ୍ୟାଳୟ ହେଲେ ମଧ୍ୟ ଏବେ ଅନେକ ପ୍ରକାର ଅସୁବିଧା ଦେଖିବାକୁ ମିଳିଛି। ଆଜି ଧରଣୀଧର ବିଶ୍ୱବିଦ୍ୟାଳୟର ସମସ୍ତ ଅତିଥି ଶିକ୍ଷକମାନଙ୍କୁ ଏବେ ଯାଏଁ 3 ମାସର ଦରମା ମିଳିନାହିଁ। ଧରଣୀଧର ବିଶ୍ୱବିଦ୍ୟାଳୟର ସମସ୍ତ ଅତିଥି ଅଧ୍ୟାପକମାନେ ଆଜି ଗଣଧାରଣାରେ ବସିଛନ୍ତି। ସେମାନଙ୍କ କହିବା ଅନୁସାରେ, ଏବେ କେନ୍ଦୁଝର ଜିଲ୍ଲାରେ ବିନା ଦରମାରେ ଚଳିବା ବହୁତ କଷ୍ଟକର ହୋଇପଡୁଛି। ରୁମ୍ ଭଡ଼ାଠୁ ଆରମ୍ଭ କରି ନିଜ ଚଳିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଛି। ତଥାପି ଅଧ୍ୟାପକମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ସେମାନେ ସବୁ ଜୁଲାଇ ମାସ 2024ରେ ଜଏନ୍ କରିଥିଲେ। ଏକ ବର୍ଷ ପାଇଁ ବିଶ୍ୱବିଦ୍ୟାଳୟରେ ଆସି ପାଠ ପଢ଼ାଉଛନ୍ତି, କିନ୍ତୁ 3 ମାସ ହେଲାଣି, ଏବେ ଯାଏଁ ଦରମା ମିଳିନାହିଁ। ହନ୍ତସନ୍ତ ହୋଇପଡ଼ିଲେଣି ଶିକ୍ଷକମାନେ। ଭିସିଙ୍କୁ ଯାଇ ଅଭିଯୋଗ କଲେ ମଧ୍ୟ ଭିସି କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଆଜିକାଲି କହି ପ୍ରତିଦିନ ଠକୁଛନ୍ତି। କ'ଣ ହେବ ପିଲାଙ୍କ ଭବିଷ୍ୟତ? ଶିକ୍ଷକମାନେ ଏବେ ଗଣଧାରଣାରେ। ଯେବେ ଯାଏଁ ଠିକ୍ ପଦକ୍ଷେପ ନିଆ ନଯିବ, ସେବେ ଯାଏଁ ସେମାନେ ପାଠପଢ଼ା ବନ୍ଦ କରି ଗଣଧାରଣାରେ ବସିବେ ବୋଲି କହିଛନ୍ତି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କର ଅସୁବିଧାର ସମାଧାନ ଖୁବ୍ ଶୀଘ୍ର ହେଉ, ନହେଲେ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଠପ୍ ହେବ। ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଯାଏଁ କୌଣସି ପଦକ୍ଷେପ କାହିଁକି ନିଆଯାଇନି ବୋଲି ଅଧ୍ୟାପକମାନେ ପ୍ରଶ୍ନ କରିଛନ୍ତି। ଭିସି ଏବେ ସୁଦ୍ଧା କଲେଜ ପରିସରରେ ନାହାନ୍ତି କାହିଁକି? ଭିସି ଅତିଥି ଅଧ୍ୟାପକମାନଙ୍କୁ ବାହାର କରିଦେବେ ବୋଲି ମଧ୍ୟ କହୁଛନ୍ତି। ଅଧ୍ୟାପକମାନେ କହିଛନ୍ତି, ଏହାକୁ ଠିକ୍ ଭାବେ ତଦନ୍ତ ନ କରିଲେ ଆମେ ଆହୁରି ବଡ଼ ପଦକ୍ଷେପ ନେବୁ। ହଁ, ଆପଣଙ୍କ ପରିଚୟ। ମୁଁ ଗୋଟେ ପ୍ରଚ୍ଛନ୍ନ ବେକାରୀ। ନାମ ତ ମୋର ବିଜେତା ଦେବ। ମୁଁ ଯୋଉ ପ୍ରାଣୀ ବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫାକଲ୍ଟି ହିସାବରେ ରିକ୍ରୁଟ ହେଇଥିଲୁ, କିନ୍ତୁ ଆମେ ଜୁଲାଇ 1, 2024ରୁ କ୍ଲାସ କରି ଆସିଛୁ। ୟୁନିଭର୍ସିଟିର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକାରୀରେ ଆମେ ତାଙ୍କୁ ହେଲ୍ପ କରିଛୁ। ଯେତିକି ଆମକୁ ଡ୍ୟୁଟି କରିବା କଥା, ଆମେ ତାଠୁ ବହୁତ ଅଧିକା କରିଛୁ। କିନ୍ତୁ ଗତ ଜୁଲାଇ ମାସରୁ ଏବେ ଅକ୍ଟୋବର ମାସ ହେଲାଣି, ଆମକୁ 3 ମାସ ଧରି ରେମୁନେରେସନ ମିଳିନି ଏବଂ ଆମମାନଙ୍କୁ କୁହାହଉଛି ଏବେ ବର୍ଷ ମଝିରେ ଆମମାନଙ୍କୁ ବାହାର କରିଦିଆ, ନୂଆ ରିକ୍ରୁଟମେଣ୍ଟ କରାହବ। ଆମେ ଯିବୁ କୁଆଡେ? 57 ଜଣ ଆମେ ଏବେ ଅଛୁ, ଆମେ ଯିବୁ କୁଆଡେ? ଆମକୁ ସେଇଆ କୁହାହଉ। ଆମର କାହିଁକି ଆମେ ୟୁନିଭର୍ସିଟିର ନୂଆ ରିକ୍ରୁଟମେଣ୍ଟ ହେଲେ, ପରମାନେଣ୍ଟ ରିକ୍ରୁଟମେଣ୍ଟ ବିନା ଯଦି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହଉଛି ଏବଂ ଆମ ମାନଙ୍କୁ ବାହାର କରିଦିଆ ହଉଛି, ଆମ 57 ଜଣ କାହିଁକି ଆମର ଏକ୍ସପିରିଏନ୍ସ ନଷ୍ଟ କରିବୁ ବାକି 6 ମାସ ପାଇଁ? ତେଣୁ ମୋର କର୍ତ୍ତୃପକ୍ଷଙ୍କ ପାଖରେ ଅନୁରୋଧ, ସରକାରଙ୍କ ପାଖରେ ଅନୁରୋଧ, ଆମମାନଙ୍କର ଯଥାଶୀଘ୍ର ଆମମାନଙ୍କୁ ଆମର ରେମୁନେରେସନ ଦିଆହଉ। କାହିଁକି ନା ଆମେ 3 ମାସ ହେଲା ବିନା ଦରମାରେ ରହୁଛୁ। ଏଠି କେଉଁଝର ସହରରେ 6-7 ହଜାର ଟଙ୍କା ତଳକୁ କୌଣସି ଘର ମିଳୁନି। 1 BHK ହେଲେ ବି 7,000 ଟଙ୍କା। ଆମେ ଖାଇବୁ କଣ? ଏଇ 30-35 ବର୍ଷ ବୟସରେ PhD ଧରି ଆସି ଆମେ ଘର ବାପା ମାଙ୍କ ପାଖରୁ ପଇସା ମାଗିକି ଚଳିବା କେତେ ଦୂର ଜଷ୍ଟିଫାଏଡ? ସରକାର ଆଉ ସମାଜ ଡିସାଇଡ କରନ୍ତୁ ଆଉ ଯଥାଶୀଘ୍ର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଉ କି ସେମାନେ ଆମର 3 ମାସର ସାଲାରୀ ଦଉ ଆଉ ଆମକୁ ଯୋଉ ମଝି ବର୍ଷର ଯୋଉ ଆମମାନଙ୍କୁ ବାହାର କରିଦେବେ ବୋଲି କହୁଛନ୍ତି, ନୂଆ ରିକ୍ରୁଟମେଣ୍ଟ କରିବେ ବୋଲି କହୁଛନ୍ତି, ସେଟାକୁ ବନ୍ଦ କରାଯାଉ। ତାହେଲେ ଆମେ ଆପଣମାନଙ୍କ ନିକଟରେ ଆମର ଏତିକି ଅନୁରୋଧ କି ଆପଣମାନେ ଏଥିରେ ଯଥାଶୀଘ୍ର କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଆମମାନଙ୍କୁ ଆମର ଯୋଉଟା ପ୍ରାପ୍ୟ ସେଟା ଆମକୁ ଦେଇ ଦିଅନ୍ତୁ। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଇ ଜିଲ୍ଲାର ଆସୁଛନ୍ତି, ଏଇ ଆସେମ୍ବଲି ସେସନ ଆସୁଛନ୍ତି। ତେଣୁ ଏ ଜିଲ୍ଲାର ଶିକ୍ଷା ପ୍ରତି ଏତେ ଅବହେଳା କଣ ପାଇଁ? ତେଣୁ ଏଟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଗେଷ୍ଟ ଫ୍ୟାକଲ୍ଟି 57 ଜଣ ଅଛୁ। ଆପଣମାନେ ଯେତିକି ଦେଖୁଛନ୍ତି, ଏବେ ସମସ୍ତଙ୍କ ପାଖରେ ନେଟ୍ ବା PhD ରହିଛି। ଆପଣଙ୍କୁ ଆମେ ଲିଷ୍ଟ ବି ପ୍ରୋଭାଇଡ କରିଦେବୁ। ପାଖାପାଖି 57 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛୁ। 30 ଜଣ ପାଖରେ, ନିୟରଲି 30 ଜଣ ପାଖରେ PhD ରହିଛି ଏବଂ PhD ପୁଣି ରେପୁଟେଡ ୟୁନିଭର୍ସିଟି ମାନଙ୍କରୁ କରିଛନ୍ତି, PhD degree holder ଅଛନ୍ତି। ତା ସହିତ ଆଉ ରେଷ୍ଟ ଯେତିକି ଫ୍ୟାକଲ୍ଟି ରହିଲେ, ତାଙ୍କ ପାଖରେ ନେଟ୍ ନିଶ୍ଚିତ ଅଛି, National Eligibility Test, University Grants Commission ଯୋଉଟା କରିଥାଏ। ଆଉ 5-7 ଜଣ ପାଖରେ ନେଟ୍ କି PhD ନାହିଁ। ଯଦି କ୍ୟାଣ୍ଡିଡେଟ୍ ନଥିଲେ, ତେଣୁ ସେମାନଙ୍କୁ ରିକ୍ରୁଟ କରାଯାଇଛି। କିନ୍ତୁ ଏ ପ୍ରକାର ଯୋଉ ଆଲିଗେସନ ଅଣା ହଉଛି କୋଉଠି ନା କୋଉଠି ଯେ ଆପଣ ମାନଙ୍କର ଇଲିଗାଲି ହେଇଛି ରିକ୍ରୁଟମେଣ୍ଟ, କିନ୍ତୁ ଆମେ କହିବା ପାଇଁ ଚାହିଁବୁ ଯେ ଯେହେତୁ ଓଡିଶାର ବିଭିନ୍ନ କ୍ଷେତ୍ରରୁ ପିଲାମାନେ ଆସୁଛନ୍ତି, ତେଣୁ ଆପଣମାନେ ବି ତାଙ୍କର ଦେଖିବେ, ଯଦି ତା ଡାଟା ଦେଖିବେ, ତ ନିଶ୍ଚିତ ଭାବରେ ଆପଣ ବି ରିଏଲାଇଜ କରିବେ ନିଶ୍ଚିତ ଫେୟାର ବେସିସ୍ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ କହିବି, ନିଶ୍ଚିତ ଫେୟାର ହେଇଛି। ତେଣୁ ଆପଣମାନଙ୍କ ମଧ୍ୟରେ ଏତିକି ଅନୁରୋଧ, ଓଡିଶା ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଆମର ତୁରନ୍ତ ଏଇ ଦାବିକୁ ପୂରଣ କରନ୍ତୁ। ଏକ୍ସଟେନସନ ଆଉ ଯଥାଶୀଘ୍ର ରେମୁନେରେସନ କେମିତି ରିଲିଜ ହବ, ତାହା ପାଇଁ ନିଷ୍ପତ୍ତି ନେଲେ ଆମେ ନିଶ୍ଚିତ ଭାବରେ ଆମ କ୍ଲାସ କଣ୍ଟିନ୍ୟୁ କରିବୁ। ଏତିକି କହିବାକୁ ଧନ୍ୟବାଦ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।